ହ୍ୟାଲୋ, ହଁ ସବୁ ଖୋଲାଖୋଲି କରିଦିଅ, ହଁ ଟାଇମ୍ରେ ସବୁ ଖୋଲାଖୋଲି କରିଦିଅ, ପୁଣି ପୋଲିସ ଆସିବେ, ପୁଣି ଦୁନିଆ ଲଫଡ଼ା ହେବ। ତମେ ତ ଜାଣିଛ ଏ ବର୍ଷ 3 ବର୍ଷ ହେଲା କୋଭିଡ଼ ଚାଲିଥିଲା, ଏ ବର୍ଷ 0 ନାଇଟ୍ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ହଁ ଆରେ ଲୋକ ମଦ ପିଇକି ଆସିକି ଦୁନିଆ କଥାବାର୍ତ୍ତା କରିବେ, ତମେ ତାଙ୍କ କଥା କାହିଁ ଶୁଣୁଛ? ଏଠି ଜଣେ ପଡ଼ିକି ହାପି ନ୍ୟୁ ଇୟର କହୁଛି, ସବୁ ସବୁ ଖୋଲାଖୋଲି କରିଦିଅ କରିଦିଅ ହାପି ନ୍ୟୁ ଇୟର। ହଁ ଟିକେ ରହ, ଟିକେ ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର ହଉଛି, ମୁଁ ଟିକେ ଫୋନ୍ କରୁଛି ବା। ହଁ ଶୁଣୁ, ହଁ ସେପଟେ ସେଇ ଯୋଉ ଜୟଦେବ ବିହାର ପାଖରେ ଯୋଉଟା ହେଇଥିଲା ସବୁ ଖୋଲି ସାରିଲଣି? ଚିକେନ ଆଇଲୁ କିଏ କିଏ ଯାଇଛି? ଚିକେନ ଆଣେ। ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଖୋଲାଖୋଲି କରି ଭାଇ ଜଲ୍ଦି ପଳେଇ ଆସ। ଚିକେନ ଦେ। ମାନେ ପ୍ରଶାସନ ଏତେ ସଜାଗ ଅଛି ବର୍ତ୍ତମାନ, ତମେ ଟିକିଏ ଯୋଉଠି ଅମ୍ବାନିଆକୁ ଦେଖିବେ ମାନେ ସିଏ ତଡ଼ିକି ଧରୁଛନ୍ତି। ହଁ ଆମେ ଟାଇମ୍ରେ କଟିଯିବାଟା ଭଲ। ଏଠି ଖଟା ଆଣିଲୁ, ହଉ ରଖୁଛି ଜଲ୍ଦି। ହଁ ଖଟା ଟିକେ ଆଣିଲୁ। ଏଇ ଆରେ ତମେ ସବୁ ଜୀବନ ନା କ'ଣ ଭାଇ? ଚିକେନ ମୁଁ ଖାଉଛି। ଚିକେନ ଖାଉଛୁ? ହଁ ମଦ ପିଇକି ଆଉ ଅବସ୍ଥା ନାହିଁ, ଚିକେନ ଖାଉଛି। ମୁଁ ଖାଇଛି ରେ ଭାଇ, ହାଡ଼ ପିସ୍ ଖଣ୍ଡେ ଆଣିଲ। ଆରେ ତୁ ବସିଥିଲୁ ଗଢ଼ି ପଡ଼ୁଛୁ ନା କ'ଣ କେମିତି, ମୁଁ କିଛି ବୁଝିପାରୁନି ତୋ କଥା। ମୁଁ ବସିକି ଖାଉଛି। ବସିକି ଖାଉଛୁ? ଗଢ଼ି ପଡ଼ିକି ବସିକି। ହାପି ନ୍ୟୁ ଇୟର ଭାଇ, ପତ୍ରଟା ଫୋପାଡ଼ି ଦେଉନି। ଉଠୁ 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 ଯା। ହାପି ନ୍ୟୁ ଇୟର ଭାଇ, ତମେ ସବୁ ଗଲେ ଭାଇ ଆମେ ଜିନିଷପତ୍ର ସବୁ ଖୋଲାଖୋଲି କରିକି ଘରକୁ ଯିବୁ। ହାପି ନ୍ୟୁ ଇୟର ଉଠୁ ଉଠୁ ଦେଖୁନ, କୁଆଡ଼େ ତାକୁ କୁଆଡ଼େ ଟେକିବି, ମୁଁ କ'ଣ କରିବି? କେହି ବେଲେ ଏଇ ଟାଇମ୍ରେ ଗୋଟିଏ ହେଇକି ଲୋକ ନାହାନ୍ତି ମୋ ପାଖରେ କେହି। ଆଇ ଆମ୍ ରେଡି। ହାପି ନ୍ୟୁ ଇୟର। ହଁ ହାପି ନ୍ୟୁ ଇୟର କେତେ ଥର କହିବୁ ଭାଇ? ଡିଜେ ନାଇଟ୍ ସରିଗଲାଣି, ଡିଜେ ନାଇଟ୍ ସବୁ ସରିଲାଣି ଭାଇ, ତୁ ଘରକୁ ଯା ରେ ଭାଇ, ଏରା ସବୁ ଖୋଲାଖୋଲି କରିକି ମୁଁ ନେଇକି ଯିବି ଘରକୁ। ହାପି ନ୍ୟୁ ଇୟର ମାଇ ଫ୍ରେଣ୍ଡ। ଏଇ ଦେଖୁନ ଭାଇ, ମୋ ବୁଟ୍ଟା କିଏ ନେଇଯାଇଛି? ଗୁଆର ତ ନିଶାରେ ଫୋପାଡ଼ି ଥବୁ, ଆଉ କିଏ ନେଇଯାଇଛି? ମୋ ବ୍ଲେଜର ସାର୍ଟ କିଛି ନାହିଁ, ଆଉ କିଛି ନାହିଁ, କୁକୁର ଫୁକୁର ସବୁ ନେଇଗଲେଣି। ଏଇଟା କାହାର? ସେଇଟା ମୋର। ହାପି ନ୍ୟୁ ଇୟର। ହଁ ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର। କେତେ ପିଇଛୁ ରେ? ହାପି ନ୍ୟୁ ଇୟର 2019। ଉଣେଇଶ ତା ଭିତରେ 20 ପଳେଇଲାଣି, ତା ଭିତରେ 21 ପଳେଇଲାଣି, ତା ଭିତରେ 22 ପଳେଇଲାଣି, ଏଇଟା ଆସୁଛି ବର୍ତ୍ତମାନ 23। ଏତେ ପଳେଇଗଲାଣି? ଆଉ ମୁଁ କିନ୍ତୁ ସେଇଠି ଅଛି। ସେଇଠି ତୁ ସେଇଠି ରହିବୁ। ହାପି ନ୍ୟୁ ଇୟର ଭାଇ। ଆଉ ତମ ସାଙ୍ଗସାଥି ସବୁ କୁଆଡ଼େ ଗଲେ ତ ଛାଡ଼ି ଦେଇକି? କାଇଁ ସବୁ ତ କେହି ନାହାନ୍ତି କି? କେହି ନାହାନ୍ତି ଏଠି। ତ ମୁଣ୍ଡ ମାନେ ମଦ ବି ଦେଇଛ? ମୁଁ ମଦ ପିଇଛି? ମଦୁଆ କୋଉଠିକାର? ହାପି ନ୍ୟୁ ଇୟର। ଏ ପୁଣି କହିଲା ପିଲା, ଏ ହେ ଭାଇ ରୁମ୍ କବାଟଟା ଦେଇଦେଲ। ଆରେ ଏଇଟା ବା ଖୋଲା ମଇଦାନଟା, ରୁମ୍ କବାଟ କ'ଣ ଦେବି? ସେ ଶୋଇଲାଣି ଭାଇ, କ'ଣ କରିବ ଦେହା କହିଲ? ମୁଁ ୟାକୁ ଖୋଲିବି ନା ୟାକୁ ନେବି, କ'ଣ କରିବି କିଛି ଜାଣିପାରୁନି। ହେ ହେ ଭାଇ ଉଠିଲ ଉଠିଲ। ଗୀତା କାଇଁ ଡିଷ୍ଟର୍ବ କରୁଛ? ଆରେ ମୁଁ ଗୀତା ନୁହଁ, ମୁଁ ଟେଣ୍ଟ ବାଲା ଟୁନା। ଟୁନା? ହଁ ମୋ ଶଳା। ହେ ମୁଁ କାଇଁ ତୋ ଶଳା ହେବି? କ'ଣ ହେଲା, କାଇଁ ରୁମ୍ ଗାଇଛୁ? ଆରେ ଏଇଟା ରୁମ୍ ନୁହଁ, ଏଇଠି ତମେ ସେଲିବ୍ରେସନ କରୁଥିଲ, ସମସ୍ତେ ପଳେଇଲେଣି, ତୁ ଯିବୁ ନା ଯିବୁନି? ଆସୁଛି। ଆରେ ଇଏ କ'ଣ ବାଇକ୍ଟା ଷ୍ଟାର୍ଟ କରୁଛି? ଆରେ ଏଇଟା ବାଇକ୍ ନୁହଁ, ଏଇଟା ଚେୟାର ନା, ଦେଖୁନୁ। ମୁଁ ମୂର୍ଖ, ମୁଁ ପାଗଳ, ମୋ ବାଇକ୍ ମୁଁ ଜାଣିପାରୁନି, ମୋର ନାଲିଆ ରଙ୍ଗର ଜାଣିପାରୁନି। ହଉ ଷ୍ଟାର୍ଟ ମାରିକି ଯା। ହାପି ନ୍ୟୁ ଇୟର ଭାଇ, ଖାଲି କଥା ପଦକେ ହାପି ନ୍ୟୁ ଇୟର ଭାଇ, କେହି କ'ଣ ଦେଖାଯାଉନାହାନ୍ତି ଏଠି? ହାପି ନ୍ୟୁ ଇୟର, ହାପି ନ୍ୟୁ ସେମିତି କାହିଁକି ହଉଛ କାହିଁକି? ଜ୍ୟାକେଟ ମୋର କେରେଜ, ମୁଁ ଆଉ ଜଣେ ନାଲି ଜ୍ୟାକେଟ ପିନ୍ଧିଛି। ସେଇଟା ବା ତା ଜ୍ୟାକେଟଟା ଆପଣ ପିନ୍ଧି ସାରିଲେଣି? ସିଏ କିଏ? ସିଏ ତମରି ସାଙ୍ଗ। ଓ ଆରେ କିଏ? କପିଳା ପବିର। ତୁ ଉଡ଼ୁ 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 ପବିର, ତୁ କୁଆଡ଼େ ଯାଇଥିଲୁ? ବହୁତ ପଚ ସାଙ୍ଗାତିକ ନିଶା। ଠିକ ଅଛି, ମୁଁ ଠିକ ଅଛି, ଠିକ ଅଛି, ଆଇ ଆମ୍ ରେଡି। ଏତେ ଉଞ୍ଚା ରହୁଛି ତୋର ଗୋଡ଼ ହାତ ସବୁ, କହ ସିଧେ ସିଆ। ଏ ସାଙ୍ଗ ହାପି ନ୍ୟୁ ଇୟର। ଏ ସେଲିବ୍ରେଟ ହେଇଯାଇଛି, କହ ସବୁ ପଳେଇଲେଣି କିଏ? ଆଚ୍ଛା ସାଙ୍ଗ ଦେଖ, ଏ ମୁଁ ବାଇକ୍ରେ କାଇଁ ନେଉଛି? ଆଜ୍ଞା ବାଇକ୍ ଆଉ ତ ଦେଖାଯାଉନି, ମୁଁ ଘରକୁ ଯାଉଛି। ହଁ ହଉ, ଜୋରେ ଷ୍ଟାର୍ଟ କର, ମୁଁ ବସିଛି ପଛ। ହଁ ଦୁଇ ଜଣ ଯାକ ବସିକି ପଳା, ଗାଡ଼ି ଷ୍ଟାର୍ଟ କରି ପଳା। ଚାଲା ଆମେ, ଏଇଟା କାର୍ଟା ଭାଇ? କାର୍? ମୁଁ ଭୁଲ ବାଇକ୍ ଭାବିଲି, ମୁଁ ସାଇଡ଼ରେ କାର୍ ନୁହଁ, ଏଇଟା ଏରୋପ୍ଲେନ୍ଟା। ରୁହ ରୁହ, ମୁଁ ଖୋଲିକି ଯାଏ ଭିତରୁ। ବସ ତୁ ପଛ ସିଟ୍ରେ। ପଛ ସିଟ୍? ବଢ଼ିଆ ହବ। ବସ ଷ୍ଟେରିଂ ନାହିଁ ହେ ପ୍ରଭୁ, ଷ୍ଟେରିଂ ନାହିଁ, ସେ ଷ୍ଟେରିଂ ଆଗରେ ଅଛି ଧରୁନୁ। ଆଜି ମୁଡ୍ ହଉଛି ଆହୁରି ପିଇବାକୁ, ଆହୁରି ପିଇବ, ଏତିକି ପିଇକି ସମ୍ଭାଳି ପାରୁନ, ତଳେ ପଡୁଛ। ଗୀତ ଅଛି ମଦ ଉପରେ ଜାଣିଛୁ? ହଁ ଆଜି ମୁଁ ପିଏନି, ତୁ ତ ପିଇଛୁ। ଆଜି ମୁଁ ଛୁଇଁନି, ଆଉ
ଏ ତ ବାକି ଅଛି କାଲିର ନିଶା, ବୁଝିପାରୁଛୁ? ଓ ତୋର କାଲି ଠୁ ପିଇଦେଲୁ? କାଲି ଠାରୁ ପିଇଦେଲି। ଦେଖ ସାଙ୍ଗ ଭାଇ, ଆପଣ ଦୟାକରି ଯାଆନ୍ତୁ, ରିକ୍ୱେଷ୍ଟ। ଆପଣ ଟ୍ରେନ ବାଲା ଇଏ କ'ଣ କପି ହବ? ମଦ ପିଇ କେମିତି କ'ଣ କଥା? ମାଡ ପଚର, ତମେ ନିଜେ ତ ଛିଡ଼ା ହେଇପାରୁନ ଭୂମିରେ ଠିକ୍ରେ, ମତେ କ'ଣ ବାଡ଼େଇବ? ତୁ ଏଠି କିଏ ଠିଆ ହେଇଛି? ତୋ ବାପା ଭାଇ ଆଉ ଗୋଟେ ଚେୟାର ଟିକେ ଆହୁରି ଚେୟାର ଦେବି। ହଁ ଗୋଟେ ଦୁଇ ଜଣ ବସି ଆସୁଛି। ନାଇଁ ଦୁଇ ଜଣ ଯାକ ତଳେ ବସିକି ଆଲୋଚନା କର, ଜଲ୍ଦି ସାର ମୁଁ ଆସେ ହେଲା। ଏ ଇଏ ପବିର, ମୁଁ 2022 କୁଆଡ଼େ ଗଲା ତାକୁ ପାଉନି, ଧରିଲେ ସେକନ୍ଦି। 2022 ସବୁ ଯେଉଁ ଘଟଣା ମନେ ପକେଇଲେ ଛାତି ଭିତରେ କୋରି ହେଇଯାଉଛି। ମୋର ମନେ ପଡ଼ିଲେ ଛାତିରୁ ଆଉ ଆଖିରୁ ଆଲକୋହଲ ବାହାରି ପଡ଼ୁଛି। ସେଇଟା ହେଉଛି ଛାତିରୁ ତୋର ଆବେଗ, ଆଖିରୁ ତୋର ଲୁହ ଲୁହ। ଆଚ୍ଛା।